ମିଡିଲ୍ ଇଷ୍ଟ ବା ମଧ୍ୟପୂର୍ବ ଏଭଳି ଏକ ଅଞ୍ଚଳ, ଯେଉଁଠି ପ୍ରତି ସମୟରେ କିଛି ନା କିଛି ଯୁଦ୍ଧ ଚାଲୁଛି। ପ୍ରତିଦିନ ହଜାର ହଜାର ଲୋକ ମରୁଛନ୍ତି। ପ୍ରତିଦିନ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆଜି ଯେମିତି ମୋର ଶେଷ ଦିନ ନ ହେଉ। ଆମେ ଭାରତରେ ନିଜ କାମ, ସୋସିଆଲ ମିଡ଼ିଆ, ଫ୍ୟାମିଲି, ସାଙ୍ଗମାନଙ୍କ ସହ ସମୟ ବିତାଉଥିବା ବେଳେ ପୃଥିବୀର ଅନ୍ୟ ଏକ ପ୍ରାନ୍ତରେ ଲୋକମାନେ ନିଜ ଜୀବନ ପାଇଁ ଅନ୍ୟ ଆଗରେ ହାତ ପତାଉଛନ୍ତି। ଖାଇବା ତ ଦୂରର କଥା, ସାଧାରଣ ଶୁଦ୍ଧ ଜଳ ବି ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ପହଞ୍ଚୁଛି ତ ଖାଲି ବୋମା, ବିସ୍ଫୋଟକ ଏବଂ ବନ୍ଧୁକର ଗୁଳି। ତ ସେ ଯୁଦ୍ଧମାନଙ୍କ ମଧ୍ୟରୁ ଏଭଳି ଏକ ଅସ୍ତିତ୍ୱର ଲଢ଼େଇକୁ ଆଜି ଆମେ ଶୁଣିବା, ଯାହାକି ତାଙ୍କ ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛି। ମ୍ୟାପ୍ରେ ଦେଖୁଥିବା ସ୍ଥାନଟି ବର୍ତ୍ତମାନର ଇଜ୍ରାଏଲ, ଯେଉଁଠି ଖ୍ରୀଷ୍ଟପୂର୍ବ 1000 ମସିହା ସମୟରେ ୟହୁଦୀ ସାମ୍ରାଜ୍ୟ ବା କିଙ୍ଗଡମ୍ ଅଫ୍ ଇଜ୍ରାଏଲ ଶାସନ କରୁଥିଲା। ସେ ସମୟରେ ରାଜା ସୋଲୋମନ ୟହୁଦୀ ଧର୍ମର ପ୍ରଥମ ମନ୍ଦିର ବା ଟେମ୍ପୁଲ ମାଉଣ୍ଟ ସ୍ଥାପନା କରିଥିଲେ, ଯେଉଁଠି ସମୟକ୍ରମେ ବେବିଲୋନ, ପର୍ସିଆ ଇଜ୍ରାଏଲ ସାମ୍ରାଜ୍ୟକୁ ପରାସ୍ତ କରି ସେଠାରେ ଶାସନ କଲେ। ଏହା ମଧ୍ୟରେ ଟେମ୍ପୁଲ ମାଉଣ୍ଟକୁ ଭାଙ୍ଗି ପୁନର୍ବାର ଗଠନ କରାଯାଇଥିଲା। ପରେ ଯେତେବେଳେ ରୋମମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କଲେ, ସେ ମଧ୍ୟ ଇଜ୍ରାଏଲ ସାମ୍ରାଜ୍ୟକୁ ପରାସ୍ତ କରି ସେଠାରେ ଶାସନ କରିବା ଆରମ୍ଭ କରିଦେଲେ। ତାଙ୍କ ଶାସନ କାଳରେ ଯେହେତୁ ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ପୁନଶ୍ଚ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପଛରେ ଯେହେତୁ ୟହୁଦୀମାନଙ୍କର ହାତ ଥିଲା, ତେଣୁ ତାଙ୍କ ଶାସନ କାଳରେ ୟହୁଦୀମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ ହୋଇଗଲା। ଏଥିସହିତ ସେମାନେ ଟେମ୍ପୁଲ ମାଉଣ୍ଟକୁ ପୁଣି ଭାଙ୍ଗି ଦେଇଥିଲେ ଏବଂ ତା'ର କେବଳ ଗୋଟିଏ କାନ୍ଥ ରହିଯାଇଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଇଜ୍ରାଏଲର ରାଜଧାନୀ ଜେରୁସାଲେମରେ ଅଛି। ୟହୁଦୀମାନଙ୍କ ଉପରେ ଅତ୍ୟାଚାରର ପରିମାଣ ଏତେ ବଢ଼ିଗଲା ଯେ ସେମାନେ ନିଜ ଅଞ୍ଚଳ ଛାଡ଼ି ଉତ୍ତରକୁ ଗତି କରିବା ଆରମ୍ଭ କଲେ ଏବଂ ଯେହେତୁ ୟୁରୋପ ମହାଦେଶ ତାଙ୍କ ନିକଟବର୍ତ୍ତୀ ଅଞ୍ଚଳ ଥିଲା, ସେଠାକୁ ସେମାନେ ପଳାୟନ କଲେ। ପୁନଶ୍ଚ ରୋମମାନେ ଯେହେତୁ ୟୁରୋପର ଅଧିକାଂଶ ଅଞ୍ଚଳରେ ଶାସନ କରୁଥିଲେ, ସେଠାରେ ମଧ୍ୟ ଲୋକମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ଆରମ୍ଭ କଲେ। ତ ଏହିଭଳି ଭାବରେ ୟୁରୋପରେ ଖ୍ରୀଷ୍ଟ ଧର୍ମ ବ୍ୟାପିଲା। ତେଣୁ ରୋମ ସାମ୍ରାଜ୍ୟର ପତନ ପରେ ବି ୟୁରୋପର ଅଧିକାଂଶ ଲୋକ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିସାରିଥିଲେ। ପୁନର୍ବାର ଯାହା ୟହୁଦୀମାନଙ୍କ ସହ ଇଜ୍ରାଏଲରେ ହେଉଥିଲା, ତାହା ୟୁରୋପରେ ମଧ୍ୟ ଆରମ୍ଭ ହୋଇଗଲା। ଏପଟେ ଇଜ୍ରାଏଲ ସାମ୍ରାଜ୍ୟରେ ସେ ସମୟ ବେଳକୁ ଆରବ ଆର୍ମିମାନେ ରୋମ ବାଇଜାଣ୍ଟାଇନ୍ ସାମ୍ରାଜ୍ୟକୁ ହରାଇ ଇସଲାମିକ୍ ରୁଲ୍ ଆଣିଥିଲେ ଏବଂ ସେଠି ଅଲ୍ ଅକ୍ସା ମସଜିଦ୍ ସ୍ଥାପନା କରିଥିଲେ। ତା ସହ ଆରବମାନେ ବସତି ସ୍ଥାପନା କରି ସେଠାରେ ରହିବାକୁ ଲାଗିଲେ। ଏହା ଭିତରେ 500-600 ବର୍ଷ ବିତି ଯାଇଥିଲା। ପରେ 19ଶହ ଶତାବ୍ଦୀ ବେଳକୁ ୟୁରୋପରେ ରହୁଥିବା ୟହୁଦୀମାନେ ବହୁତ ଅତ୍ୟାଚାରର ସମ୍ମୁଖୀନ ହୋଇ ନିଜ ଅଞ୍ଚଳକୁ ପୁନର୍ବାର ପାଇବା ପାଇଁ ତାଙ୍କ ମନରେ ବିଦ୍ରୋହ ସୃଷ୍ଟି ହୋଇସାରିଥିଲା, ଯାହାକୁ ସେମାନେ ଜାୟୋନିଷ୍ଟ ମୁଭମେଣ୍ଟ ବୋଲି ନାମ ଦେଇଥିଲେ। ପରେ 1914 ଆସୁ ଆସୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା, ଯେଉଁଠି ବ୍ରିଟେନ କିଙ୍ଗଡମ୍ ଅଫ୍ ଇଜ୍ରାଏଲ ବା ଇଜ୍ରାଏଲ ସାମ୍ରାଜ୍ୟରେ ସେ ସମୟରେ ଶାସନ କରୁଥିବା ଅଟୋମନ ସାମ୍ରାଜ୍ୟ ବିରୁଦ୍ଧରେ ଥିଲା। ତେଣୁ ବ୍ରିଟେନ ୟୁରୋପରେ ରହୁଥିବା ୟହୁଦୀମାନଙ୍କୁ କନଭିନ୍ସ କରିଦେଲା ଯେ ପ୍ରଥମ ବିଶ୍ୱଯୁଦ୍ଧରେ ତୁମେ ଆମ ସପକ୍ଷରେ ରହିଲେ ଆମେ ତୁମକୁ ତୁମ ଅଞ୍ଚଳ ପ୍ରଦାନ କରିଦେବୁ। ସେଥିପାଇଁ ଏକ ବାଲଫୋର ଡିକ୍ଲାରେସନ୍ ତାଙ୍କ ପାର୍ଲାମେଣ୍ଟରେ ପାସ୍ କରିଦେଲା। ତେଣୁ ୟହୁଦୀମାନେ ପୁନର୍ବାର ହଜାର ବର୍ଷ ପରେ ତାଙ୍କ ଭୂମିକୁ ଫେରିବା ଲକ୍ଷ୍ୟ ନେଇ ବ୍ରିଟେନକୁ ସମର୍ଥନ କରିବା ଆରମ୍ଭ କରିଦେଲେ, ଯାହାର ଫଳସ୍ୱରୂପ ପ୍ରଥମ ବିଶ୍ୱଯୁଦ୍ଧରେ ଅଟୋମନ ସାମ୍ରାଜ୍ୟର ପତନ ଘଟିଲା ଏବଂ ବ୍ରିଟେନର ପ୍ରତିଶ୍ରୁତି ଅନୁସାରେ ଲକ୍ଷ ଲକ୍ଷ ୟହୁଦୀମାନେ ୟୁରୋପରୁ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କଲେ। ପୁନଶ୍ଚ ଯେହେତୁ ହିଟଲରର ଶାସନ ଜର୍ମାନୀରେ ଆରମ୍ଭ ହୋଇଗଲା ଏବଂ ସେ ୟହୁଦୀମାନଙ୍କର କଟ୍ଟର ବିରୋଧୀ ଥିଲା, ସେ ତା ଶାସନ ସମୟରେ ଯେଉଁଠି ବି ୟହୁଦୀମାନଙ୍କୁ ଦେଖୁଥିଲା, ସେଇଠି ମାରିବା ଆରମ୍ଭ କରିଦେଲା। କନସେନ୍ଟ୍ରେସନ୍ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ନେଇ ଲକ୍ଷ ଲକ୍ଷ ୟହୁଦୀମାନଙ୍କୁ ମାରିବା ଆରମ୍ଭ କରିଦେଲା। ମାରିବାର ପ୍ରକ୍ରିୟା ଏତେ ନିଷ୍ଠୁର ଥିଲା ଯେ ମାସ୍ ମର୍ଡର, ଜାଳିବା, ବଳାତ୍କାର, ଶରୀରର ଅଙ୍ଗକୁ କାଟିଦେବାଠୁ ଆରମ୍ଭ କରି ବହୁତ ଶାରୀରିକ ଯନ୍ତ୍ରଣା ଦେବା ଗୋଟେ କମନ୍ ହୋଇଯାଇଥିଲା ଏବଂ ଏହା ଜର୍ମାନୀଠୁ ଆରମ୍ଭ କରି ଧୀରେ ଧୀରେ ସମ୍ପୂର୍ଣ୍ଣ ୟୁରୋପରେ ବ୍ୟାପିବା ଆରମ୍ଭ କରିଦେଲା। ତେଣୁ ଯେତିକି ୟହୁଦୀମାନେ ଇଜ୍ରାଏଲ ସାମ୍ରାଜ୍ୟକୁ ସ୍ଥାନାନ୍ତରିତ ହେଉଥିଲେ, ତାହା 10 ଗୁଣା ବଢ଼ିଗଲା। ପାଖାପାଖି 8 ଲକ୍ଷ, 10 ଲକ୍ଷ ଲୋକ ପ୍ରତିଦିନ ଇଜ୍ରାଏଲ ଆସିବା ଆରମ୍ଭ କଲେ। ପୁନଶ୍ଚ ଯେହେତୁ ଇଜ୍ରାଏଲରେ ସେତେବେଳେ ଆରବମାନେ ବସତି ସ୍ଥାପନା କରି ରହୁଥିଲେ ଏବଂ ଜାଗା ଜମି ଉପରେ ତାଙ୍କର କଣ୍ଟ୍ରୋଲ ଥିଲା, ଏବେ ୟହୁଦୀମାନେ ସେ ସ୍ଥାନ ସବୁ ଅକୁପାଇ କରିବା ଆରମ୍ଭ କରିଦେଲେ। ସେ ସମୟ ବେଳକୁ ଇଜ୍ରାଏଲର ନାମ ପାଲେସ୍ତିନ ଥିଲା ଏବଂ ଆରବମାନେ ସେଠି ଶାସନ କରୁଥିଲେ। କିନ୍ତୁ ଏତେ ଲୋକଙ୍କ ସ୍ଥାନାନ୍ତରଣ ସେଠାରେ ବସ କରୁଥିବା ଆରବମାନଙ୍କ ମନରେ ବିଦ୍ରୋହ ସୃଷ୍ଟି କରିଦେଇଥିଲା। ଏପଟେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପତନ ଘଟିଲା ଏବଂ ହିଟଲରର ମୃତ୍ୟୁ ଘଟିଲା, ୟୁରୋପରେ ୟହୁଦୀମାନଙ୍କୁ ଟିକେ ଶାନ୍ତି ମିଳିଲା ଏବଂ ଅତ୍ୟାଚାରର ପତନ ଘଟିଲା। କିନ୍ତୁ ଏପଟେ ପାଲେଷ୍ଟିନରେ ସ୍ୱତନ୍ତ୍ର ଇଜ୍ରାଏଲ ଦେଶ ପାଇଁ ଦାବି ଜୋର ଧରିଲା। ସେସବୁ ଦୃଷ୍ଟିରେ ରଖି ୟୁନାଇଟେଡ୍ ନେସନ୍ ବା ଯୁକ୍ତରାଷ୍ଟ୍ର ପାଲେଷ୍ଟିନକୁ ଦୁଇ ଭାଗରେ ବିଭକ୍ତ କରି ଇଜ୍ରାଏଲ ଏବଂ ପାଲେଷ୍ଟିନ ବୋଲି ଦୁଇ ଦେଶ ଗଠନ କଲା ଏବଂ ଗଠନ କରିବା ପରେ ପରେ କିଛି ଦିନ ମଧ୍ୟରେ ସାତ ଆରବ ଦେଶ, ଯେମିତିକି Egypt, Saudi Arab, Jordan, Syria, Iraq, Lebanon ଏବଂ ୟେମେନ ପାଲେଷ୍ଟିନ ସପୋର୍ଟରେ ଆସି ଇଜ୍ରାଏଲ ଉପରେ ଆକ୍ରମଣ କରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟର ସହ ଇଜ୍ରାଏଲ ସମସ୍ତଙ୍କୁ ପରାସ୍ତ କରି ଏକ୍ସଟ୍ରା ପାଲେଷ୍ଟିନର କିଛି ଅଂଶ ଅକ୍ତିଆର କରିଦେଲା। ପରେ ବାରମ୍ବାର କରି ଆରବମାନେ ଇଜ୍ରାଏଲ୍ ଉପରେ ଆକ୍ରମଣ କଲେ ମଧ୍ୟ ସବୁ ପରିସ୍ଥିତିରେ ଇଜ୍ରାଏଲ୍ ଆରବ ଦେଶମାନଙ୍କୁ ଏକା ସାଙ୍ଗରେ ହରାଇ ଦେଉଥିଲା। କିନ୍ତୁ ପରେ ଶାନ୍ତି ପ୍ରସ୍ତାବରେ ହସ୍ତାକ୍ଷର ହେଲେ ମଧ୍ୟ ଶାନ୍ତି ଚୁକ୍ତି ଭଙ୍ଗ କରି ଇଜ୍ରାଏଲ୍ ଏବଂ ପାଲେସ୍ତିନ ମଧ୍ୟରେ ସମୟ ସମୟରେ ଯୁଦ୍ଧ ଲାଗି ରହିଲା ଏବଂ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଅଛି, ଯାହାର ଫଳସ୍ୱରୂପ ସେଠାର ଲୋକମାନେ ଖାଦ୍ୟ, ଉପାସ, ଗୋଳା ବାରୁଦ ପାଇ ମୃତ୍ୟୁବରଣ କରୁଛନ୍ତି। ତ ଏହା ଥିଲା ଇଜ୍ରାଏଲ୍ ଏବଂ ପାଲେସ୍ତିନର କାହାଣୀ, ଯାହାକି ଆଜି ପର୍ଯ୍ୟନ୍ତ ହେଲାଣି ସେମାନେ ଯୁଦ୍ଧରତ ଅଛନ୍ତି, ଯାହାର ଫଳସ୍ୱରୂପ ସାଧାରଣ ଜନତାମାନେ ଭୋଗ କରୁଛନ୍ତି। ତ ଦୁଇ ପାର୍ଶ୍ୱକୁ ଭାବିବା ଉଚିତ ଯେ ଯୁଦ୍ଧ ସବୁବେଳେ କ୍ଷତି ଆଣେ ଏବଂ ସମସ୍ୟାକୁ ନ ଭାବି ସମାଧାନ ଉପରେ ଗୁରୁତ୍ୱ ଦେବା ଉଚିତ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।